ହାଇ ପିଲାମାନେ, ନବମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକର ପ୍ରଥମ ବିଷୟ ହେଉଛି ସିଂହ ଶଶକ କଥା। ତେଣୁ ପ୍ରଥମେ ତୁମମାନେ ଏହି ବିଷୟର ସାରାଂଶ ଭଲ ଭାବରେ ଜାଣିବା ଉଚିତ। ଫଳରେ ତୁମମାନେ 5 ନମ୍ବର ଏବଂ 2 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ସହଜରେ କରିପାରିବ। ଏହି ସିଂହ ଶଶକ କଥା ବିଷୟଟି ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ର ବୋଲି ହିତ ଉପଦେଶରୁ ଆସିଛି। ପଞ୍ଚତନ୍ତ୍ର କଥା ସାହିତ୍ୟ ଅଟେ। କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ସେ ପ୍ରତିଦିନ ଅନେକ ମୃଗ, ଶଶକ ଆଦିଙ୍କୁ ମାରି ଦେଉଥିଲା। ତେଣୁ ସେହି ବଣରେ ଜାତ ହୋଇଥିବା ବରାହ ଆଦି ପଶୁମାନେ ଭାସୁରକ ନିକଟକୁ ଯାଇ ପ୍ରସ୍ତାବ ଦେଲେ ଯେ, ଆପଣ କାହିଁକି ଏତେ ସଂଖ୍ୟକ ପଶୁ ମାରି ଦେଉଛନ୍ତି? ଆପଣ ତ ଗୋଟିଏ ତୃପ୍ତି ହୋଇପାରିବେ। ତେଣୁ ଆମେମାନେ ପ୍ରତିଦିନ ଜାତିକ୍ରମରେ ଆପଣଙ୍କ ନିକଟକୁ ଗୋଟିଏ ଗୋଟିଏ ମୃଗ ପଠାଇବୁ। ଆପଣଙ୍କର ବିନା କଷ୍ଟରେ ପ୍ରାଣ ରକ୍ଷା ହେବ। ଆମ ସମସ୍ତଙ୍କର ଏକ ସମୟରେ ବିନାଶ ହେବ ନାହିଁ। ଏକଥା ଶୁଣି ଭାସୁରକ ଅତି ଆନନ୍ଦର ସହିତ କହିଥିଲା, ତୁମମାନେ ସତ କହିଛ, କିନ୍ତୁ କୌଣସି ଦିନେ ଯଦି ଗୋଟିଏ ପଶୁ ମୋ ପାଖକୁ ନ ଆସେ, ସମସ୍ତଙ୍କୁ ଖାଇଦେବି। ଏହାପରେ ପଶୁମାନେ ତାଠାରେ ପ୍ରତିଜ୍ଞା କରି ଆନନ୍ଦରେ ବିଚରଣ କଲେ। ଦିନେ ଠେକୁଆର ପାଳି ପଡ଼ିଲା। ମୃଗମାନଙ୍କ ଦ୍ୱାରା ପ୍ରେରିତ ହୋଇ ସେ ଅନିଚ୍ଛାରେ ଭାସୁରକ ସିଂହର ମୃତ୍ୟୁ ବିଷୟ ଚିନ୍ତା କରି ଯାଉଥିବା ସମୟରେ ବାଟରେ ଏକ କୂଅ ଦେଖିଲା। କୂଅ ମଧ୍ୟ ଦେଇ ଯିବା ସମୟରେ କୂଅ ମଧ୍ୟରେ ତା ପ୍ରତିବିମ୍ବ ଦେଖି ସେ ଚିନ୍ତା କଲା, ଏହା ଗୋଟିଏ ଭଲ ଉପାୟ ହେବ। ଭାସୁରକକୁ ବୁଦ୍ଧି ବଳରେ ରୋଗେଇ ଏ କୂଅରେ ପକାଇ ମାରିବି। ତାପରେ ସେ ଧୀରେ ଧୀରେ ଯାଇ ଦିନ ଶେଷରେ ଭାସୁରକ ପାଖରେ ପହଞ୍ଚିଲା। ଭାସୁରକ ଡେରି ହୋଇଯାଇଥିବାରୁ ଭୋକରେ ଅତ୍ୟନ୍ତ ରାଗିଯାଇ କହିଲା, ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ପୁଣି ଡେରିରେ ଆସିଛୁ। ସେହି ଅପରାଧ ହେତୁ ତୋତେ ମାରିବି। କାଲି ସକାଳେ ସମସ୍ତ ମୃଗକୂଳକୁ ଉଚ୍ଛେଦ କରିବି। ଏକଥା ଶୁଣି ଶଶକ ନମ୍ରତାର ସହ କହିଲା, ଆପଣ ମୋର ବିଳମ୍ବର କାରଣ ଶୁଣନ୍ତୁ। ସିଂହ କହିଲା, ମୋର ଦାନ୍ତ ଭିତରୁ ଯିବା ପୂର୍ବରୁ ତେଣୁ ତ ବିଳମ୍ବର କାରଣ ଶୀଘ୍ର ଜଣା। ଠେକୁଆ କହିଲା, ମୁଁ ଛୋଟ ହେତୁ ମୃଗମାନେ ମୋ ସହିତ ଚାରୋଟି ଠେକୁଆ ପଠାଇଥିଲେ। ବାଟରେ ଆସୁଥିବା ସମୟରେ ଅନ୍ୟ ଏକ ସିଂହ ଗୁମ୍ଫାରୁ ବାହାରି ତୁମମାନେ କୁଆଡ଼େ ଯାଉଛ ବୋଲି ପଚାରିଲା ଓ ତୁମର ଅଭୀଷ୍ଟ ଦେବତାକୁ ସ୍ମରଣ କର ବୋଲି କହିଥିଲା। ଆମେମାନେ ପଶୁରାଜ ସିଂହ ଭାସୁରକଙ୍କର ଖାଦ୍ୟ ପାଇଁ ଯାଉଛୁ ବୋଲି କହିବାରୁ ସେ ଆପଣଙ୍କୁ ଚର ବୋଲି କହିଲା ଏବଂ ଏ ବଣ ତାର, ସମସ୍ତ ପଶୁ ତା ସହିତ ରହିବେ। ଯିଏ ପରାକ୍ରମୀ ସେ ବଣର ରାଜା ହେବ। ତେଣୁ ଚାରୋଟି ଠେକୁଆ ତା ପକ୍ଷରେ ରଖି ଆପଣଙ୍କୁ ଡାକିବା ପାଇଁ ପଠାଇଛି। ଏକଥା ଶୁଣି ଭାସୁର ରାଗିଯାଇ ସେଇ ଅପର ସିଂହକୁ ଦେଖାଇବା ପାଇଁ କହିଲା। ଠେକୁଆ ଚତୁରତାର ସହ କହିଲା, ଆପଣଙ୍କ ଶତ୍ରୁ ଦୁର୍ଗ ଭିତରେ ଅଛି। ଦୁର୍ଗର ଭିତରେ ଥିବା ଶତ୍ରୁକୁ ଜୟ କରିହେବ ନାହିଁ। ଭାସୁରକ ସେ ଦୁର୍ଗ ଦେଖାଇ ଦେବା ପାଇଁ କହିବାରୁ ଠେକୁଆ ପୂର୍ବରୁ ଦେଖିଥିବା ସେ କୂଅକୁ ଦେଖାଇଦେଲା। ଭାସୁରକ କୂଅ ମଧ୍ୟରେ ତା ପ୍ରତିବିମ୍ବକୁ ଦେଖିଲା ଏବଂ ସିଂହନାଦ କଲା, ଅର୍ଥାତ୍ ସିଂହ ଗର୍ଜନ କଲା। କୂଅ ଭିତରୁ ସିଂହର ଗର୍ଜନ ଦ୍ୱିଗୁଣିତ ହେଲା। ତେଣୁ ନିଜ ଶତ୍ରୁ ମନେ କଲା, ତାର ପ୍ରତିବିମ୍ବକୁ ନିଜର ଶତ୍ରୁ ମନେ କଲା ଏବଂ କୂପ ଭିତରକୁ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କଲା। ହେଉଛି ସାରାଂଶ। ପରବର୍ତ୍ତୀ ଭିଡ଼ିଓରେ ମୁଁ 5 ନମ୍ବର ଏବଂ 1 ନମ୍ବର ପ୍ରଶ୍ନର ଉତ୍ତର ସମୀକ୍ଷା କରିବି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ଏଇ ସାର କଥାକୁ ଭଲ ଭାବରେ ମନେ ରଖିବେ। ତାପରେ ନିଶ୍ଚିତ ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଅତି ସହଜରେ ତୁମେମାନେ କରିପାରିବ। ରହୁଛି। ନିରଞ୍ଜନ ଜେନା, ସଂସ୍କୃତ ଶିକ୍ଷକ। ହାଏ ପିଲାମାନେ, ଆଜି ଆମେ ସିଂହ ଶଶକ କଥା ବିଷୟର 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମୁଁ ବ୍ୟାଖ୍ୟା କରିବି। ତୁମେମାନେ ସେଗୁଡ଼ିକ ଲେଖି ଅଭ୍ୟାସ କରିବ ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଆପେ ଆପେ ହୋଇଯିବ। ତୁମେ ନିଜେ ନିଜେ 2 ନମ୍ବର ପ୍ରଶ୍ନ ମଧ୍ୟ କରିପାରିବ। ଭିଡ଼ିଓଟିକୁ ୟୁଟ୍ୟୁବରୁ ଡାଉନଲୋଡ଼୍ କରି ତୁମେମାନେ ଲେଖିପାରିବ। ତେଣୁ ଏ ବିଷୟରେ ପ୍ରଥମ ପ୍ରଶ୍ନଟି ହେଉଛି, ବନ୍ୟଜନ୍ତବଃ ଭାସୁରକାୟ କୀଦୃଶଂ ପ୍ରସ୍ତାବଂ ଦତ୍ତବନ୍ତଃ। ଅର୍ଥାତ୍ ବନ୍ୟଜନ୍ତୁମାନେ ଭାସୁରକକୁ କ'ଣ ପ୍ରସ୍ତାବ ଦେଲେ? ଉତ୍ତର ହେଉଛି, କୌଣସି ଏକ ବଣରେ ଭାସୁରକ ନାମକ ସିଂହ ପ୍ରତିଦିନ ଅନେକ ମୃଗ ଶଶକ ଆଦିଙ୍କୁ ମାରି ଦେଉଥିଲା। ସେହି ବଣରେ ବାସ କରୁଥିବା ବରାହ ଆଦି ପଶୁମାନେ ଭାସୁରକକୁ ପ୍ରସ୍ତାବ ଦେଲେ ଯେ ଆପଣ କାହିଁକି ଏତେ ସଂଖ୍ୟକ ପଶୁମାନଙ୍କୁ ମାରି ଦେଉଛନ୍ତି? ଆପଣ ତ ଗୋଟିଏ ମୃଗରେ ତୃପ୍ତି ହୋଇପାରିବେ। ତେଣୁ ଆଜିଠାରୁ ଆରମ୍ଭ କରି ଜାତିକ୍ରମରେ ଆପଣଙ୍କ ପାଖକୁ ଆମେ ଗୋଟିଏ ଗୋଟିଏ ପଶୁ ପଠାଇବୁ। ବିନା କଷ୍ଟରେ ଆପଣଙ୍କର ପ୍ରାଣ ରକ୍ଷା ହେବ। ସମସ୍ତଙ୍କର ଏକ ସମୟରେ ବିନାଶ ହେବ ନାହିଁ। ଏ ଥିଲା ପ୍ରଥମ ପ୍ରଶ୍ନ ଏବଂ ତାର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଶୁନାଂ ପ୍ରସ୍ତାବଂ ଶ୍ରୁତ୍ୱା ଭାସୁରକ କିମାହ। ଅର୍ଥାତ୍ ପଶୁମାନଙ୍କର ପ୍ରସ୍ତାବକୁ ଶୁଣି ଭାସୁରକ କ'ଣ କହିଲା? ଉତ୍ତର ହେଉଛି, କୌଣସି ଏକ ବଣରେ ଭାସୁରକ ନାମକ ସିଂହ ପ୍ରତିଦିନ ଅନେକ ମୃଗ ଶଶକ ଆଦିଙ୍କୁ ମାରି ଦେଉଥିଲା। ସେହି ବଣରେ ବାସ କରୁଥିବା ବରାହ ଆଦି ପଶୁମାନେ ଭାସୁରକକୁ ପ୍ରସ୍ତାବ ଦେଲେ ଯେ ଆମେମାନେ ପ୍ରତିଦିନ ଆପଣଙ୍କର ଖାଦ୍ୟ ପାଇଁ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ଆପଣ ନିକଟକୁ ପଠାଇବୁ। ଏ କଥା ଶୁଣି ଭାସୁରକ ଅତ୍ୟନ୍ତ ଖୁସି ହୋଇ କହିଥିଲା ଯେ ଆପଣମାନେ ସତ କହିଛନ୍ତି, କିନ୍ତୁ କୌଣସି ଦିନ ଯଦି ଏହାର ବ୍ୟତିକ୍ରମ ହୁଏ, ଅର୍ଥାତ୍ କୌଣସି ଦିନ ଗୋଟିଏ ପଶୁ ମୋ ନିକଟକୁ ନ ଆସେ, ତାହେଲେ ମୁଁ ସମସ୍ତ ପଶୁକୁ ମାରି ଖାଇଦେବି। ଏ ଥିଲା ଦ୍ୱିତୀୟ ପ୍ରଶ୍ନ ଏବଂ ତାର ଉତ୍ତର। ତୃତୀୟ ପ୍ରଶ୍ନଟି ହେଉଛି, କ୍ରୁଦ୍ଧ ସିଂହ କ୍ରୁଦ୍ଧ ସିଂହ ଶଶକಂ କିମାହ। ରାଗି ଯାଇଥିବା ସିଂହ ଶଶକକୁ କ'ଣ କହିଲା? ତାର ଉତ୍ତର ହେଉଛି, ଶଶକ ଡେରି କରି ଭାସୁରକ ନିକଟରେ ସନ୍ଧ୍ୟା ସମୟରେ ଯାଇ ପହଞ୍ଚିଲା। ଡେରି ହୋଇଯାଇଥିବାରୁ ଭାସୁରକ ଅତ୍ୟନ୍ତ ରାଗିଯାଇ ଠେକୁଆକୁ କହିଥିଲା ଯେ ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ପୁଣି ଡେରିରେ ଆସିଛୁ। ସେହି ଅପରାଧ ହେତୁ ତୋତେ ମାରିବି। କାଲି ସକାଳେ ସମସ୍ତ ମୃଗକୂଳକୁ ଉଚ୍ଛେଦ କରିବି। ଏ ଥିଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, ଶଶକ ବିଳମ୍ବସ୍ୟ କାରଣ କିମ୍ ଅବଦତ୍। ଶଶକ ବିଳମ୍ବସ୍ୟ କାରଣ କିମ୍ ଅବଦତ୍। ଅର୍ଥାତ୍ ଠେକୁଆ ବିଳମ୍ବର କାରଣ କ'ଣ କହିଲା? ଉତ୍ତର ହେଉଛି, ଶଶକ ବିଳମ୍ବର କାରଣ କହିଥିଲା ଯେ ମୁଁ ଛୋଟ ହେତୁ ମୃଗମାନେ ମୋ ସହିତ 4ଟି ଠେକୁଆ ପଠାଇଥିଲେ। ଆମେମାନେ ଆସୁଥିବା ସମୟରେ ଅନ୍ୟ ଏକ ସିଂହ ଗୁମ୍ଫାରୁ ବାହାରି ତୁମେମାନେ କୁଆଡ଼େ ଯାଉଛ, ଅଭୀଷ୍ଟ ଦେବତାକୁ ସ୍ମରଣ କର ବୋଲି କହିବାରୁ ଆମ୍ଭେମାନେ ପଶୁରାଜ ସିଂହ ଭାସୁରକଙ୍କର ଖାଦ୍ୟ ପାଇଁ ଯାଉଛୁ ବୋଲି କହିଥିଲୁ। ସେ ଆପଣଙ୍କୁ ଚର ବୋଲି କହି ବଣଟି ତାର ଏବଂ ସମସ୍ତ ପଶୁମାନେ ତା ସହିତ ରହିବେ ଏବଂ ଯିଏ ପରାକ୍ରମୀ ସେ ବଣର ରାଜା ହେବ ବୋଲି କହିଥିଲା ଓ ତା ପାଖରେ 4ଟି ଠେକୁଆ ରଖି ଆପଣଙ୍କୁ ଡାକିବା ପାଇଁ ପଠାଇଛି। ଏହା ହିଁ ବିଳମ୍ବର କାରଣ ଅଟେ। ପଞ୍ଚମ ପ୍ରଶ୍ନର ଉତ୍ତର। ପଞ୍ଚମ ପ୍ରଶ୍ନଟି ହେଉଛି, ଭାସୁରକ କଥଂ ମୃତଃ। ଠେକୁଆ ମିଛ କଥାରେ ଭାସୁରକକୁ ପ୍ରତାରଣା କରି ବା ଭୁଲାଇ ପୂର୍ବରୁ ଦେଖିଥିବା କୂଅ ନିକଟକୁ ନେଇଯାଇଥିଲା। ଭାସୁରକ ଠେକୁଆକୁ ଅନ୍ୟ ସିଂହ ଥିବା ଦୁର୍ଗକୁ ଦେଖାଇ ଦେବା ପାଇଁ କହିବାରୁ ସେ ପୂର୍ବରୁ ଦେଖିଥିବା କୂଅକୁ ଦେଖାଇ ଦେଇଥିଲା। ସିଂହ କୂଅ ମଧ୍ୟରେ ତାର ପ୍ରତିବିମ୍ବ ଦେଖି ସିଂହନାଦ କଲା। ସିଂହନାଦ କୂଅ ଭିତରୁ ଦ୍ୱିଗୁଣିତ ହୋଇଥିଲା। ତେଣୁ ତାର ପ୍ରତିବିମ୍ବକୁ ନିଜର ଶତ୍ରୁ ବୋଲି ମନେକରି ଭାସୁରକ କୂଅ ଭିତରକୁ ଲମ୍ଫ ପ୍ରଦାନ କଲା। କୂଅ ମୃତ୍ୟୁବରଣ କଲା। ଏ ଥିଲା 5 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଅନ୍ୟ ଭିଡ଼ିଓରେ ମୁଁ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ବ୍ୟାଖ୍ୟା କରିବି। ଏହି 5 ନମ୍ବର ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିବା ଫଳରେ 2 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସହଜରେ ହୋଇପାରିବ। ତେଣୁ ପିଲାମାନେ, ତୁମେ ପ୍ରଥମେ ଏହି 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଅଭ୍ୟାସ କରିନିଅ। ପରେ ପରେ ମୁଁ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ରିଏସନ୍ ମାଧ୍ୟମରେ ଛାଡ଼ିବା ପରେ ତୁମେମାନେ ସେ 2 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଖି ଏବଂ ଉତ୍ତର ଗୁଡ଼ିକ ସହଜରେ କରିପାରିବ। ଯଦି ଭଲ ଲାଗିବ ତାହେଲେ ସେୟାର କରିବ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବ ଏବଂ ଲାଇକ୍ କରିବ। ରହୁଛି, ସଂସ୍କୃତ ଶିକ୍ଷକ ନିରଞ୍ଜନ ଜେନା। ଧନ୍ୟବାଦ।